ମୁଁ ତ ଆପଣମାନଙ୍କୁ ଆଗରୁ ଦେଖିଥିଲି କେମିତିକା ମୁଢ଼ି ଭଜାର ପ୍ରସ୍ତୁତି ମାନେ ଭୁଜା ଭଜାର ପ୍ରସ୍ତୁତି ଆପଣମାନେ ଜାଣିଛନ୍ତି। ଆଜି ମୋ ମନଟା ବହୁତ ଖୁସି ଅଛି କାହିଁକିନା ମୁଁ କେତେ ଦିନ ହେଲା ପୁରା ଟାୟାର୍ଡ଼ ଥିଲି ଆଉ ମୁଁ ଟିକେ ଜଗଲା ବଗଲା ସେଇଥିପାଇଁ ମୁଁ ପୁରାପୁରି ଝଣକା ସାଙ୍ଗର ବହୁତ ଝଗଡ଼ା କରେ। ସେଇ ଝଗଡ଼ାଟା ପୁରା ମେଣ୍ଟିଗଲା ଆଜି। ମେଣ୍ଟିଗଲା ବେଳକୁ ମୋତେ ଆଜି ଖୁସି ଲାଗୁଛି, ଫ୍ରି ଲାଗୁଛି। ସେଥିପାଇଁ ମୁଁ ପୁରାପୁରି ଆଗରୁ ତ ଏଇ ଭିଡ଼ିଓ ଯାକ ଦେଖିଥିଲି, ସେଇ ଆଜି ବି ସେଇ ଭିଡ଼ିଓ ଯାକ ଫେର୍ ରିଟର୍ନ କରିଛି। କେମିତିକା ଚାଉଳ ଗୋଳେଇକି ବୁଲିକିକା ସବୁ ତ ରଖିଥିଲି। ତାପରେ ଭୁଜା ଭାଜା ବେଳେ ଆମ ଘର କେମିତିକା ସାପ ଗୋଟେ ବାହାରିଥିଲା, ଆପଣମାନଙ୍କୁ ତ ସାପ ଭିଡ଼ିଓ ବି ଦେଖିଥିଲି। ତ ବାଘ ଆଜି ବୋଲି ସମସ୍ତେ କହିଲେ, ସାପ ପୁରାପୁରି ଦେଖିଥିଲି ସାପ ପୁରାପୁରି। ଓହୋ କି ସାପ! ଏ ସାପ ନୁହେଁ ତ, ତାକୁ ତ ଦେଖିଲା ବେଳକୁ ଆଉ ଅନ୍ଧାର କୁଆଡ଼େ ବି ଯାଇ ହେଉନାହିଁ। ସବୁଆଡ଼େ ଲାଇଟ୍ ଜଳୁଛି, ଲାଇଟ୍ ନେଇକି ବି ଯାଇତେ ହେଉଛି ବାହାରକୁ। ଆଉ ଆମର ତ ବାଲେଶ୍ୱରିଆ ମାନେ ତ ମୁଢ଼ି ଆଗେ ଦରକାର, ମାନେ ଭୁଜା ଦରକାର। ସେଥିପାଇଁ ଚାଉଳ ଗୁଲାଟା ଦେଖନ୍ତୁ କେମିତିକା। ଭୁଜା ଭଜା ତ ବହୁତ କଷ୍ଟ, ସେଇଥିପାଇଁ ଭୁଜା ଭଜାରେ ଲାଗିଥିଲେ। ଆଉ ଭୁଜା ଭଜା ଆଗେ ଦେଖିବା କେମିତିକା ଚାଉଳ ଗୁଲା ଚାଲିଛି। ଚାଉଳ ଗୁଲା ପରେ ଭୁଜା ଛାଟା ବି ଦେଖନ୍ତୁ କେମିତିକା ବାଲି ଦେଇକି ତାକୁ ଚାଉଳ ପକେଇକି ଭୁଜା ଭାଜୁଛନ୍ତି। ମୋ ମା ଆସିଥିଲେ ଘରକୁ, ମୋ ମା ଆସିଲେ ଟିକେ ବି ବସିବା ପାଇଁ ଦେବେନି। ଏଇଟା କର ସେଇଟା କର, ସିଏ ପୁରା ପାଗଳା କରିଦେବେ। ସିଏ ଜମା ବି ବସନ୍ତିନି ଆଉ କାହାକୁ ବି ବସିତେ ଦିଅନ୍ତିନି। ଆଉ ଆମର ତ ରାତି 2ଟା 3ଟାରୁ ସେ ଉଠି ପଡ଼ିକି ଚାଉଳ ବୋଲତେ ଲାଗିଥାଏ, କେନା ଘଣ୍ଟେ ଲାଗିଯାଏ ଚାଉଳ ହେବା ପାଇଁ। ତାପରେ ମୁଢ଼ି ଛାଟା ଡେଲି ମାନେ 21-35 କଠା ଖଣ୍ଡେ ସେ କିବା ଛାଟି ଦିଅନ୍ତି। ମୁଁ ଖାଲି ବୁଲି ଦିଏ, ଚଲି ଦିଏ ଆଉ ସେ ତ ଛାଟି ଦିଅନ୍ତି। ତାପରେ ଚଲା ହେଇନଥିଲା, ସେମିତିକା ରଖା ହେଇଥିଲା। ମା ଆଉ ଝିଅ ବସିକି ପୁରା ଚଲେଇବାରେ ଲାଗିଥିଲେ, ପୁକା ସବୁ କାଢ଼ିବାରେ ପୁରା ସେମାନେ ପୁରା ଆଗ୍ରହ ଥିଲେ। ସେଇଥିପାଇଁ ସେମାନଙ୍କ ପାଇଁ ଆଜି କାମ ପୁରା ଜଲ୍ଦି ସରିଗଲା। ଆଜି 3 ଦିନ ହେଲା ପୁରା ଲଗାତାର ଆମର ମୁଢ଼ି ଭଜା ଚାଲିଥିଲା। ଏମିତି ଆମର ତ ବାହାଘରିଆ ହେବ ବୋଲି ଆପଣମାନଙ୍କୁ କହୁଥିଲି ନା।